ଆଜି ଆମେ ଶିଖିବା ଦିଆଯାଇଥିବା ଏକ ରେଖାର ସମାନ୍ତରରେ ସେହି ବିନ୍ଦୁ ଦେଇ ରେଖା ଟାଣିବା ଯାହା ସେହି ରେଖା ଉପରେ ନଥାଏ ଆପଣଙ୍କର ମନେଥିବ ଯଦି କୌଣସି ଛେଦକ ରେଖା ବା ଟ୍ରାନ୍ସଭର୍ସଲ୍ ଦୁଇଟି ସମାନ୍ତର ରେଖାକୁ କାଟିଲେ ଯେଉଁ ଅନୁରୂପକୋଣ ବା କରେସ୍ପଣ୍ଡିଙ୍ଗ୍ ଆଙ୍ଗେଲସ୍ ଉତ୍ପନ୍ନ ହୋଇଥାଏ ତାହା ସମାନ ହୋଇଥାଏ ଏକାନ୍ତର ଅନ୍ତସ୍ଥକୋଣ ବା ଅଲ୍ଟରନେଟ୍ ଇଣ୍ଟେରିୟର୍ ଆଙ୍ଗେଲସ୍ ସମାନ ହୋଇଥାଏ ଏବଂ ଛେଦକ ରେଖାର ଗୋଟିଏ ପଟେ ଉତ୍ପନ୍ନ ଅନ୍ତସ୍ଥକୋଣର ସମଷ୍ଟି ପରିପୂରକ ବା ସମ୍ପ୍ଲିମେଣ୍ଟରୀ ହୋଇଥାଏ ମାନେ ଏହାର ସମଷ୍ଟି ଶହେ ଅଶୀ ଡିଗ୍ରୀ ହୋଇଥାଏ ଏହା ବୁଝିବା ପରେ ଆଜି ଆମେ ଶିଖିବା ଦିଆଯାଇଥିବା ଏକ ରେଖାର ସମାନ୍ତରରେ ସେହି ବିନ୍ଦୁ ଦେଇ ରେଖା କେମିତି ଟାଣିବା ଯାହା ସେହି ରେଖା ଉପରେ ନଥାଏ ଚାଲନ୍ତୁ ଏହାକୁ ଆମେ ବ୍ୟବହାର କରି ବୁଝିବା প্রথমে আমি এক কাজ ফর্দ এহার এর লম্বটক ভাঙ্গিবা ও তার ভাঙ্গ চিহ্ন রখিবা এই চিহ্ন এক রেখা এই রেখার নাম দেওয়া এম ମନେକର ଆମେ ଏମ୍ ରେଖାର ବାହାର ବିନ୍ଦୁ ପି ଠାରୁ ଏମ୍ ରେଖାର ସମାନ୍ତରରେ ଏକ ରେଖା ଟାଣିବା ବର୍ତ୍ତମାନ କାଗଜଟିକୁ ଆମେ ଚଉଡ଼ାପଟୁ ଏମିତି ଭାଙ୍ଗିବା ଯେମିତିକି ଭାଙ୍ଗର ଚିହ୍ନ ପି ହୋଇଯିବ ଓ ରେଖା ଏମ୍ର ଲମ୍ବ ହେବ ମାନେ ନବେ ଡିଗ୍ରୀ କୋଣ ସୃଷ୍ଟି ହେଉଥିବ মানব পড়ব এই চিহ্ন রেখা এন কু নিরূপিত রেখা এন রেখা এম কু বিদু ক্যু উপরে ছেদ করে থাকে এইপরি ভাবতে আমি কোয়াইপারেখা এন রেখা এম উপরে লম্ব অটে এবার আমি কাগজর লম্বা এমিতি এমতি ভাঙ্গি কি ভাঙ্গার চিহ্ন পি হয়ে রেখা এন রান হব হব যে এই চিহ্ন রেখা এল রূপিত করে লম্বটে বর্তমানে এখানে এল এন উপরে লম্ব এবং এন এম উপরে লম্ব হচ্ছে তাহলে আমি কার কি এল এম সামান্তর অটন্ত ভাবতু একদম ঠিক କାହିଁକିନା ଦୁଇଟିଯାକ ରେଖା ଗୋଟିଏ ରେଖା ଉପରେ ଲମ୍ବ ହୋଇଛି ଏହାର ଅର୍ଥ ସେମାନଙ୍କର ଅନୁରୂପକୋଣ କୋଣ କ୍ୟୁ ଏବଂ କୋଣ ପି ସମାନ ଅଟନ୍ତି ଯାହାର ମାପ ହେଉଛି ନବେ ଡିଗ୍ରୀ ଯେହେତୁ ଅନୁରୂପକୋଣ ସମାନ ଅଛି ତେଣୁ ଆମେ କହିପାରିବା କି ଦୁଇଟି ଯାକ ରେଖା ଏଲ୍ ଏବଂ ଏମ୍ ସମାନର ଅଟନ୍ତି ଆପଣ କ'ଣ ଏହାର ଏକାନ୍ତର ଅନ୍ତସ୍ଥକୋଣ କିମ୍ବା ଛେଦକ ରେଖାର ଗୋଟିଏ ପଟେ ରହିଥିବା ଅନ୍ତସ୍ଥକୋଣକୁ ଦେଖି ଏହା ପ୍ରମାଣିତ କରିପାରିବେ ଏଲ୍ ଏବଂ ଏମ୍ ସମାନର ଅଟନ୍ତି ନିଜେ ଏହାକୁ କରିବାକୁ ଚେଷ୍ଟା କରିତିର ସହାୟତାରେ ମଧ୍ୟ ଦିଆଯାଇଥିବା ଏକ ରେଖାର ସମାନ୍ତର ସେହି ବିନ୍ଦୁ ଦେଇ ରେଖା ଟାଣିପାରିବା ଯାହା ସେହି ରେଖା ଉପରେ ଅବସ୍ଥିତ ନଥିବ ଚାଲନ୍ତୁ ଏହାକୁ କମ୍ପାସ ଏବଂ ସ୍କେଲ୍ ଦ୍ଵାରା ଅଙ୍କନ କରି ବୁଝିବା ସୋପାନ ଏକେ ଆମେ ସ୍କେଲ ସାହାଯ୍ୟରେ ଏକ ସରଳ ରେଖା ଏମ୍ ଟାଣିବା ଏବେ ରେଖା ଏମ୍ ବାହାରେ ଏକ ବିନ୍ଦୁ ଅଙ୍କନ କରିବା বিন্দুৰ না দাবা পি সোপান দুই এবাৰ ৰেখা এম উপ বিন্দু কু অংকন কৰিব বিন্দু পি সৈতে বিন্দু ক্যুকু যোগ কৰা সোপান তিনি আমি কম্পাছৰ মুনিয়া অংশকু বিন্দু কুপে ৰখি মানে বিন্দু ক্যুকু কেন্দ্ৰ মানি একবিধাজনক ব্যসাৰ্দলৈ চাপ ଚାପରେଖା ଏମ୍କୁ ବିନ୍ଦୁ ଆର୍ ଉପରେ ଛେଦ କରେ ଏବଂ ରେଖାଖଣ୍ଡ ପିକ୍ୟୁକୁ ବିନ୍ଦୁ ଏସ୍ ଉପରେ ଛେଦ କରିଥାଏ ସୋପାନ ଚାରି ଏହାପରେ ଆମେ କମ୍ପାସର ବିସ୍ତାରକୁ ପରିବର୍ତ୍ତନ ନକରି ବିନ୍ଦୁ ପିକୁ କେନ୍ଦ୍ର ମାନି ଏକ ଚାପ ଟିୟୁ କାଟିବା ଯାହା ରେଖାଖଣ୍ଡ ପିକ୍ୟୁକୁ ବିନ୍ଦୁ ଭି ଉପରେ ଛେଦ କରିଥାଏ ପଞ୍ଚମ ସୋପାନ ଏବେ କମ୍ପାସର ମୁନି ଅଂଶକୁ ବିନ୍ଦୁ ଆର୍ ଉପରେ ରଖିବା ଏବଂ କମ୍ପାସର ବିସ୍ତାରକୁ ଏମିତି ବ୍ୟବସ୍ଥା କରିବା ଯେମିତିକି ପେନ୍ସିଲ୍ ମୁନ ବିନ୍ଦୁ ଏସ୍ ଉପରେ ରହିବ ସୋପାନ ଛଅ କମ୍ପାସର ବିସ୍ତାରରେ ପରିବର୍ତ୍ତନ ନ କରି ବିନ୍ଦୁ ଭିକୁ କେନ୍ଦ୍ର ମାନି ଏକ ଚାପ ଟାଣିବା ଯାହା ଚାପ ଟିୟୁକୁ ବିନ୍ଦୁ ଡବ୍ଲ୍ୟୁ ଉପରେ ଛେଦ କରିବ ସୋପାନ ସାତ ଏହାପରେ ବିନ୍ଦୁ ପି ଏବଂ ବିନ୍ଦୁ ଡବ୍ଲ୍ୟୁକୁ ଯୋଡ଼ି ରେଖା ଏଲ୍ ଟାଣିବା ଆମେ ଦେଖିପାରିବା କି কোণ পিকুআর এবং কোণ ক্যুপি ডবলু অন্তস্থ অন্তস্থকোণ অটে এবং এহা এমান অটে আপনার মনে থাক যে অন্তস্থ অন্তস্থকোণ পরস্পর স্মান কেবল সেতবে হুঁতি যেতবে সেই দুই সমান্তর রেখা কাটুকু ছেদকরেখা দ্বারা নির্মিত হয়ে থাকে সে আমি কেপার কি এই রেখা এল রেখা এম উপরে এক সমান্তর রেখা মানে এল এবং এম সমান্তর অটে আজি আমি শিখিলে এক দিয়া যোৱা ৰেখাৰ সমান্তৰ সেই বিন্দু দি ৰেখা টান যা সেই ৰেখা উপৰি অৱস্থিত নুহে পৰৱৰ্তী ভিডিঅ'ৰে এই সম্পৰ্কিত কিছু উদাহৰণ দেখিবা